ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିନେବା ହେଡଲାଇନ। ପରଲୋକରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବାଜୀ ରାଓ ପାଟିଲ। କଲରା ପତ୍ରିକାକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ବଢୁଛି କୋଭିଡ ମାମଲା, ତିନି ଦିନ ଯାଏଁ ଏହି ଏନ୍ଏସିରେ ସଟ୍ଡାଉନ ଘୋଷଣା। ଗ୍ରାମରେ ପ୍ରଥମ କରୋନା ରୋଗୀ ଚିହ୍ନଟ, ଜିଲ୍ଲାପାଳ କ୍ଷମତା ବ୍ୟବହାର କଲେ ସରପଞ୍ଚ। ଅଲେଖ ମହିମା ଧର୍ମାବଲମ୍ବୀଙ୍କ ସ୍ୱତନ୍ତ୍ର ନୂଆଖାଇ। ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଭୂମିପୂଜନ ଅବସରରେ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ପ୍ରଦୀପ ପ୍ରଜ୍ୱଳିତ। ଏଥର ଦେଖିନେବା ସମ୍ପୂର୍ଣ୍ଣ ଖବର। ବରିଷ୍ଠ କଂଗ୍ରେସ ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବାଜୀ ରାଓ ପାଟିଲଙ୍କ ଦେହାନ୍ତ। 99 ବର୍ଷ ବୟସରେ ପୁନେରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ କିଛିଦିନ ହେବ ଅସୁସ୍ଥ ଥିଲେ, ପୁନେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ମାସରେ କରୋନା ସଂକ୍ରମିତ ହୋଇଥିଲେ ଶିବାଜୀ ରାଓ ପାଟିଲ। ପରେ ସେ ସୁସ୍ଥ ହୋଇଥିଲେ ଓ କୋଭିଡ ରିପୋର୍ଟ ନେଗେଟିଭ ଆସିଥିଲା। ମରାଠାୱାଡ଼ା ଅନ୍ତର୍ଗତ ଲାଠୁରର ପ୍ରତିନିଧିତ୍ୱ କରୁଥିଲେ ଶିବାଜୀ ରାଓ ପାଟିଲ। 1985 ଜୁନ୍ ମାସରୁ 1986 ମାର୍ଚ୍ଚ ମାସ ଯାଏଁ ସେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ରମ୍ପିଆ ଗାଁ ନିକଟ ରେଳଧାରଣା କଡ଼ରୁ ଏକ କଲରା ପତ୍ରିକା ବାଘର ମୃତଦେହ ଉଦ୍ଧାର ହୋଇଛି। ଅଭିଯୋଗ ହୋଇଛି ବାଘଟିକୁ ପିଟି ପିଟି ମାରି ଦିଆଯାଇଛି। ତେବେ ବାଘଟିକୁ ଲୋକେ ମାରିଛନ୍ତି ନା ଅନ୍ୟ କୌଣସି କାରଣରୁ ତାର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ସୁନ୍ଦରଗଡ଼ ଡିଏଫ୍ଓ ଏବଂ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗତକାଲି ବାଘଟି ରମ୍ପିଆ ଗାଁରେ ଲୋକଙ୍କୁ ଆକ୍ରମଣ କରିଥିଲା। ଏଥିରେ 2 ଜଣ ମହିଳାଙ୍କ ସମେତ 5 ଜଣ ଆହତ ହୋଇଥିଲେ। ଆଜି ସକାଳେ ବାଘ ମୃତଦେହ ରେଳ ଧାରଣା କଡ଼ରୁ ମିଳିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଅଞ୍ଚଳରୁ 40ରୁ ଅଧିକ କୋଭିଡ ମାମଲା ହେବା ପରେ ମଙ୍ଗଳବାର ଦିନ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ଜିଲ୍ଲାପାଳ ଦେଇଥିବା ସୂଚନା ଅନୁସାରେ ଅଗଷ୍ଟ 5 ତାରିଖରୁ 8 ତାରିଖ ଯାଏଁ ଏହି ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। ମଙ୍ଗଳବାର ଜିଲ୍ଲାରୁ ଚିହ୍ନଟ କରୋନା ମାମଲା ମଧ୍ୟରୁ 5ଟି ସ୍ଥାନୀୟ ମାମଲା ରହିଛି। ଏହାସହ 31ଟି ଭୁବନ ଏନ୍ଏସି ଏବଂ 3ଟି କାମାକ୍ଷା ନଗର ଏନ୍ଏସିରୁ ଏବଂ ଅବଶିଷ୍ଟ 27ଟି ଭୁବନରୁ 4, କଙ୍କଡ଼ାହାଳରୁ 7, ଗନ୍ଦିଆରୁ 5 ଏବଂ ସଦର ବ୍ଲକରୁ 1 ଚିହ୍ନଟ ହୋଇଛନ୍ତି। କିଛିଦିନ ତଳେ ରାଜ୍ୟ ମାନଚିତ୍ରରେ ନୂଆପଡ଼ା ଏକମାତ୍ର କରୋନା ମୁକ୍ତ ଜିଲ୍ଲା ଭାବରେ ସ୍ଥାନ ପାଇଥିଲା, କିନ୍ତୁ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ତାର କାୟ ବିସ୍ତାର କରିଚାଲିଛି। ଏଥିରୁ ବାଦ ପଡ଼ିନି କମନା ବ୍ଲକର ଭେଲା ଗ୍ରାମ ପଞ୍ଚାୟତ। ଗ୍ରାମରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜିଠାରୁ 72 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଥିବା ସୂଚନା ଦେଇଛନ୍ତି ସରପଞ୍ଚ। ଆକ୍ରାନ୍ତ ଜଣକ ଗ୍ରାମର ଜଣେ ମହିଳା ସରକାରୀ କର୍ମଚାରୀ ବୋଲି ଜଣାପଡ଼ିଛି। ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତୁରନ୍ତ ଆକ୍ରାନ୍ତ ଜଣକୁ ନୂଆପଡ଼ା କୋଭିଡ୍ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏକ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିଛି। କରୋନା ଯୋଦ୍ଧା ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିବାର ଜାଣି ଗାଁ ଲୋକେ କିଛି ମାତ୍ରାରେ ଆତଙ୍କିତ ହୋଇଯାଉଥିବା ବେଳେ ଅଗ୍ନିଶମ ବିଭାଗ ତରଫରୁ ଗାଁକୁ ସାନିଟାଇଜ୍ କରାଯିବ ବୋଲି ସରପଞ୍ଚ କହିଛନ୍ତି। 72 ଘଣ୍ଟା ଆମେ ସଟ୍ଡାଉନ୍ କରିବା ଲାଗି ପ୍ରଶାସନକୁ ଅନୁରୋଧ କରୁଛୁ। ଆମେ ନିଜେ ବି ତାରଣେ ଲୋକ ଦୃଷ୍ଟିରୁ ସଚେତନ କରିବା ଲାଗି ଆମେ ସେଟା ପଦକ୍ଷେପ ନିଆଯାଇଛେ। ଆଉ ସରକାରକେ ବି ଅନୁରୋଧ କରୁଛୁ ଯେ ତାରଣେ ଇ ପଦକ୍ଷେପଟା କେନ୍ତା ଯଦି ଠିକ୍ ହିସାବରେ ଚାଲୁ ରହିବା ବୋଲିକରି ମୁଇଁ ନିଜେ ସରକାରକେ ଅନୁରୋଧ କରୁଛେ। ଆଉ ଇଟା ସାନିଟାଇଜ୍ କରିବା ଲାଗି ଆମର ଫାୟାର ଷ୍ଟେସନ୍କେ ବି କୁହାଯାଇଛେ। ସେମାନେ ଆସିକରି ଇଟା ଟିକେ ଆମର ପଞ୍ଚାୟତକେ ଯଦି କରିଦେଲେ ଲୋକ ତାନେ ଦୃଷ୍ଟିରୁ ଲୋକ ସୁରକ୍ଷା ରହିବେ ବୋଲି ମୁଇଁ ଆଶା କରୁଛେ। ନୂଆପଡ଼ା ଜିଲ୍ଲାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି।
ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀଙ୍କ ନୂଆଖାଇ ଅନୁଷ୍ଠିତ ହୋଇଥାଏ। ହେଲେ ଏହି ଅଞ୍ଚଳରେ ରହୁଥିବା ଅନେକ ମହିମା ଧର୍ମାବଲମ୍ବୀଙ୍କର ଶ୍ରାବଣ ପୂର୍ଣ୍ଣିମା ଦିନ ନୂଆଖାଇ ଥାନ୍ତି। ଯଦିବା ନୂଆଖାଇର ପରମ୍ପରା ସମାନ ରହିଥିଲେ ହେଁ ଅନେକ ମହିମା ଧର୍ମାବଲମ୍ବୀଙ୍କ ସାଧୁସନ୍ତମାନଙ୍କ ଅଲଗା ଧର୍ମରେ ବିଶ୍ୱାସ ରହିଥାଏ। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅନେକ ମହିମା ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅନେକ ମହିମା ସାଧୁସନ୍ତମାନେ ନୂଆଖାଇଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅନେକ ମହିମା ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅନେକ ମହିମା ସାଧୁସନ୍ତମାନେ ନୂଆଖାଇଛନ୍ତି। ପ୍ରଥମେ ଅମଳ ହେଉଥିବା ଅଟା ଧାନକୁ ନୂଆ ପାତ୍ରରେ ସଂଗ୍ରହ କରି ଅନେକ ମଠରେ ରଖିଥାନ୍ତି ଓ ଏହାପରେ ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭୁଞ୍ଜିବା ପରେ ଗୁଣ୍ଡ କରି ଚୂଡ଼ା ପ୍ରସ୍ତୁତ କରିଥାନ୍ତି। ପରେ ଘିଅ ପଞ୍ଚାମୃତରେ କଦଳୀ ନଡ଼ିଆ ମିଶାଇ ନବାନ୍ନ ତିଆରି କରିଥାନ୍ତି। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁସନ୍ତମାନେ ମିଳିତ ଭାବରେ ଭକ୍ଷଣ କରିଥାନ୍ତି। ଏହାପରେ ସାଧୁସନ୍ତମାନେ କରୋନା ଭୂତାଣୁରୁ ସମସ୍ତଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ ଓ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଅଲେଖ ମହିମାଙ୍କର କୃପା, ଆଦି ଶକ୍ତି, ଆଦି ଦେବୀ, ଆଦି ମହିମାଙ୍କ କୃପା, ଆମର ଅଲେଖ ମହିମା ଧର୍ମ ବଲ୍ଲଭୀ ବାଲେ ଯେତେ ଅଛୁ, ତ ଆମ ପଞ୍ଚିମ ଓଡ଼ିଶା, ତ ପ୍ରତ୍ୟେକ ସାଧୁସନ୍ତମାନେ ଆମର ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା ବେଳେ ଆମର ଶରାବନ ପୁନି ବୋଲନ୍ତି, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ନା ଶରାବନ ପୁନି ବୋଲନ୍ତି, ତ ଶରାବନ ପୁନିରେ ଆମର ନୂଆଖିଆ ହୁଏ ବେଳେ ଚତୁର୍ଦ୍ଦଶୀରେ ଆମେ ଘିଅ ପୋଡ଼ା କରୁ, ଯାଗଯଜ୍ଞ କରୁ, ତ ଏ ଟୁକୁଳାରେ ସମସ୍ତ ଆମର ଚାଲାଚାଟି କୌଣସି ଶିଷ୍ୟ ପ୍ରଶିଷ୍ୟକୁ ସମସ୍ତଙ୍କୁ ଡାକି ଦେଖ ବାବୁ ଆଜି ଯଦି ଅଲେଖ ମହିମାଙ୍କର କୃପାରୁ ଆମର ଇତିପୂର୍ବରୁ ନୂଆଖିଆ ଗୋଟେ ଅଛେ ବେଳେ ଶରାବନ ପୁନି ଦିନ ଚତୁର୍ଦ୍ଦଶୀରେ ତୁମେ ସମସ୍ତ ଆସି ସବୁ ଏକାଠି ହୋଇ କୌଣସି ଘିଅ ପୋଡ଼ା ଗୋଟେ କର୍ମା, ଘିଅ ପୋଡ଼ା କରି କରି ତାପରେ ସକାଳ ପାଇଲା ବେଳେ ବାବୁ ଧାନ ଧଣା ଦୁଇଟା ନୂଆ ଧାନ ଆଣବ, ଆଉ ନୂଆ ଧାନ ଆଣିକରି ଶରୀରରେ ଭାଜବ, ଆଉ ନୂଆ ଶରୀରରେ, ଆଉ ତାପରେ କ୍ଷୀରି ଖିଚିରି ଅଣ୍ଟା ଗୋଟା ପିଠା ପନା କରି କରି ବାବୁ ସମସ୍ତ ଖାଇବାଟେ ବୋଲିକରି ଆମର ଲକ୍ଷ୍ମଣ ବାବା ତୁକୁଲାର ବାବା ଆମେ କହୁଁ, ତ ତାପରେ ସମସ୍ତ ଶିଷ୍ୟମାନେ ଧରିକରି ଆସିକିନା ସେ କାର୍ଯ୍ୟକ୍ରମରେ ସବୁ ଲାଗିକରି ରହୁଁ। ଅନେକ ଜାଗାର ଅନେକ ପ୍ରକାର ଆମର ଭକ୍ତମାନେ ଆସିକରି ସାଧୁସନ୍ଥ ମାଂସରେ ମିଳିକରି ଯାହା କିଛି ଆମର କାର୍ଯ୍ୟକ୍ରମାଣୀ ଅଖଣ୍ଡ ଧ୍ୱନି ଚାଲିକରି ପ୍ରଭୁଙ୍କୁ ଆପତ୍ତି କରିକରି ଭକ୍ତମାନଙ୍କର ଦୁଃଖ ସୁଖ ବିଷୟରେ ଜଣାଇଲେ ସେମାନେ ଆଉ ରାତିସାରା ଉଜାଗର ରହି ସକାଳେ ପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରି ସମସ୍ତେ ଖାଇକି ନିଜ ନିଜ ଘରକୁ ପ୍ରସାଦ ମାନେ ଧରି ସେମାନେ ଚାଲିଗଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତୁକୁଲା ଭଳି ଆଜି ବଡ଼େନ୍ ବ୍ଲକର ପାତାଳ ଗଙ୍ଗା ଅଲେଖ ମଠ ତଥା ଖଡ଼ିଆଳ ବ୍ଲକର ରାଣୀପୁର ମଠ ଏବଂ ସିନାପଲ୍ଲୀ ବାବା ମଠରେ ମଧ୍ୟ ଅଲେଖ ସାଧୁସନ୍ତମାନେ ନୂଆଖାଇଛନ୍ତି। ଗତକାଲି ନୂଆଖାଇ ପୂର୍ବରୁ ତୁକୁଲା ମଠରେ ଘିଅ ପୋଡ଼ା ନାମଯଜ୍ଞ କରାଯାଇଥିଲା। ତହିଁରେ ମଧ୍ୟ ସାଧୁସନ୍ତମାନେ ଘିଅ ହୋମଯଜ୍ଞ ଅବସରରେ ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ନବାନ୍ନ ଭକ୍ଷଣରେ ଅଲେଖ ସାଧୁସନ୍ତମାନେ ଭଜନ କୀର୍ତ୍ତନ ଗାନ କରିଥିଲେ। ଆଜି ଗୁରୁ ପୂର୍ଣ୍ଣିମା ପାଳନ କଲୁ ନବାନ୍ନ ଭଜନ, ମହିମା ମହାପ୍ରଭୁଙ୍କର ଆଜ୍ଞା ଅଛି ଜୀବ ଜଗତର ମଙ୍ଗଳ ପାଇଁ ଗୁରୁ ପୂର୍ଣ୍ଣିମାରେ ଅନ୍ନ ଭୋଜନ କଲେ ସମସ୍ତଙ୍କର ମଙ୍ଗଳ ହୁଏ, ଜୀବ ଜଗତର ମଙ୍ଗଳ ହୁଏ, ସମସ୍ତଙ୍କର କାଳ କଷ୍ଟ ଖଣ୍ଡନ ହୁଏ। ତେଣୁକରି ମହିମା ମହାପ୍ରଭୁ ସମସ୍ତଙ୍କର ଆଜି ଗୁରୁ ପୂର୍ଣ୍ଣିମା ପାଳିତ ହେବ ବୋଲିକରି କହି ଚାଲିଗଲେ ସ୍ୱର୍ଗଭୁବନକୁ। ତେଣୁକରି ମାନବ ଯେତେ ସଂସାର ପୃଥିବୀରେ ଅଛନ୍ତି ସମସ୍ତେ ଆଜି ଗୁରୁ ପୂର୍ଣ୍ଣିମା ପାଳିତ ହେଉଅଛି, ତେଣୁକରି ସମସ୍ତଙ୍କ ଜଗତ ଭଗତ ସମସ୍ତଙ୍କୁ ଡାକିକରି ମହିମା ମହାପ୍ରଭୁ କହି ଚାଲିଗଲେ ସ୍ୱର୍ଗଭୁବନକୁ। ତେଣୁକରି ସ୍ୱର୍ଗଭୁବନ ଆସି ସମସ୍ତଙ୍କୁ ବୁଝାଇକରି ଏଇ ଏଇ ମାନବ ଧର୍ମରେ ସମସ୍ତଙ୍କୁ ତାଙ୍କର ପାଳିତ ହେଉଅଛି ଆଜି ଗୁରୁ ବ୍ରହ୍ମା ମହିମା ଅଲେଖ ମହିମା ସ୍ୱାମୀ ଉଦେହି କରି ସେ ଲୋକ ରହିଛନ୍, ସୃଷ୍ଟି କରିଛନ୍। ଆମେ ମହିମା ଧର୍ମ ଲୋକ ମହାପ୍ରଭୁକୁ ସେ ଲୋକ ଜଣିକରି ଆମେ ଆଗେ ପ୍ରାର୍ଥନା କରିକରି ଖାଇସୁଁ। ଯକ୍ତମାନ ଠାନେ ରକ୍ତ ପୂଜା ହେଲେ ଆମେ ମହିମା ଧର୍ମ ନାଷ୍ଟି ହେବା,
ସବୁ ହେଥିଲାଗି ଆମେ ମହାପ୍ରଭୁ ଆଗେ ହାଜିରି ଫିକି ଦେସୁଁ ଆର୍ ଖାଇସୁଁ, ମହାପ୍ରଭୁ ଆଗେ ଖାଇସନ୍, ମହିମା ସ୍ୱାମୀ ସେ ଲୋକ ବଡ଼ ଲୋକ ଆର୍ ଜଗତ ମନ ପଛେ ଆମର ସାମଗ୍ରୀ ସେ ଲୋକ ନେଇ ଖାଇପାର, ଆମର ଭୁଲି ଯିବା ନା, ଆମର ନାସ୍ତି ହେବା, ବିପଦ ଆପଦ ହେବା, ଆମେ ସବୁ ସ୍ୱପ୍ନିକୁଟ ଜୀବଜନ୍ତୁକୁ ଡାକୁଛୁଁ, ପଢ଼ି ମାଙ୍ଗୁଛୁଁ ଆର ଶାନ୍ତି ସନ୍ତରା ହେବା, ଆପଦ ବିପଦକୁ ରକ୍ଷା କରବ, ଚଖଟି ରୋଗ ଥିଲେ, ଚଖଟି ବେଦ ଥିଲେ, କର୍କଟ ନରକଟ ଥିଲେ ସର୍ବ ଖଣ୍ଡନ ହେବା, କରୁଣା ଭାରତ ଆଦିମାଲା ଅନାଦିରୁ ମଙ୍ଗଳ ହେବା ବୋଲି ଡାକୁଛୁ। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ଭାରତ ବର୍ଷର ସଂସ୍କୃତି ଐତିହ୍ୟ ଓ ଆଦର୍ଶର ଆଧାର ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମା ସୀତା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ପବିତ୍ର ମାଟି ଅଯୋଧ୍ୟାଠାରେ ଆଜି ଶ୍ରୀରାମ ମନ୍ଦିର ନିର୍ମାଣର ଭୂମି ପୂଜନ ଅବସରରେ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଦୀର୍ଘ 500 ବର୍ଷର ଯେଉଁ ପ୍ରତୀକ୍ଷା ଥିଲା, 500 ବର୍ଷର ତ୍ୟାଗ ତପସ୍ୟା ବଳିଦାନ ସମର୍ପଣ ଥିଲା, ତାହାର ଆଜି ସ୍ୱାଦ ସମଗ୍ର ବିଶ୍ୱରେ ହିନ୍ଦୁ ସମାଜ ଆଜି ପାଉଛି। ସମଗ୍ର ବିଶ୍ୱ ଆଜି ରାମମୟ ହୋଇଯାଇଛି। ଓଡ଼ିଶା ପ୍ରଦେଶର ଭଦ୍ରକ ଜିଲ୍ଲା ତନ୍ମଧ୍ୟରୁ ଅନ୍ୟତମ। ଭଦ୍ରକର ଶ୍ରୀରାମ ମୁକ୍ତି ଆନ୍ଦୋଳନଠୁ ଆରମ୍ଭ କରି ଭୂମି ପୂଜନ ପର୍ଯ୍ୟନ୍ତ ଏହାର ଏକ ବିଶେଷ ଏବଂ ସ୍ୱତନ୍ତ୍ର ସ୍ଥାନ ଅଛି। ରାମନବମୀଠୁ ଆରମ୍ଭ କରି ଭୂମି ପୂଜନ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଖୁବ୍ ଧୁମ୍ଧାମ୍ରେ ପାଳନ କରନ୍ତି ଭଦ୍ରକ ମାଟିରେ। ସମଗ୍ର ଜିଲ୍ଲା ଆଜି ଗୈରିକମୟ ହୋଇଯାଇଛି, କିନ୍ତୁ କରୋନା ମହାମାରୀକୁ ନେଇକି ନିରାଡ଼ମ୍ବର ଭାବେ ସମିତି ପାଳନ କରିବା ପାଇଁ ଚିନ୍ତା କରିଛି, ଯୋଜନା କରିଛି। ଜିଲ୍ଲାବାସୀଙ୍କୁ ନିବେଦନ କରୁଛି, ଘରେ ରହି ସମସ୍ତେ ଦୀପଦାନ କରନ୍ତୁ, ହନୁମାନ ଚାଳିତା କରନ୍ତୁ ଏବଂ ଘରେ ଏକ ଗୈରିକ ପତାକା ଲଗାନ୍ତୁ ଏବଂ ଶ୍ରୀରାମଚନ୍ଦ୍ରଙ୍କୁ ଆରାଧନା କରନ୍ତୁ। ଏହି ପ୍ରକାର ନିବେଦନ ଭଦ୍ରକ ଜିଲ୍ଲାବାସୀଙ୍କୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିବେଦନ କରାଯିବ। ଏ ବିଷୟରେ ଗୋଟିଏ କଥା କହିବାର ଆବଶ୍ୟକତା ବହୁତ କମ୍ ଅଛି, କାହିଁକି ନା ଏ ଶ୍ରୀରାମ ମହା ମନ୍ଦିର ଯେଉଁ ତିଆରି ହେବ ଅଯୋଧ୍ୟାରେ, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର, ଏ ମନ୍ଦିର ତିଆରି ପାଇଁ 91 ବର୍ଷିଆ ପାଖରୁ ମୁଁ ତତ ଆଜି ପର୍ଯ୍ୟନ୍ତ ସେଇ ଗୋଟେ ସ୍ୱପ୍ନ ନେଇକି ଆଗେଇ ଚାଲିଥିଲି। ଆଜି ସେ ସ୍ୱପ୍ନ ସାକାର ହେବାକୁ ଯାଉଛି, ୟା ଚାହିଁ ବଡ଼ ଆନନ୍ଦର କଥା କ'ଣ ଥାଏ, ଆଡ଼େ ଚାହିଁ ବଡ଼ ଖୁସିର କଥା ବି କ'ଣ ଥାଇପାରେ। ତେଣୁ ସମସ୍ତଙ୍କୁ ଭାରତବର୍ଷ ଆଜି ଗୌରବାନ୍ୱିତ, ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କର ଆଜି ଭବ୍ୟ ମନ୍ଦିର ତିଆରି ହେବ। ଧନ୍ୟବାଦ। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିରକୁ ଏଇଠି ରଖୁଛୁ, ନମସ୍କାର।